ସାଙ୍ଗମାନେ। ଆଜି ଆମେ ବାହାରିଲୁ ମହାକାଳୀଙ୍କୁ ଦର୍ଶନ କରିବା ପାଇଁ। ହଠାତ୍ ବସିଛୁ, ଇଚ୍ଛା ହେଲା କି ଆଜି ଗୋଟେ ଦିନ ଛୁଟି ଅଛି ତ ଯିବା ମହାକାଳୀଙ୍କୁ ଦର୍ଶନ କରିଦେଇକି ଆସିବା। ଟାଇମ୍ ସେଇ 10:30 ପାଖାପାଖି ହେଲାଣି। ଏବେ ଆମେ ବାହାରି ସାରିଛୁ। ମୋ ବାବା, ବୋଉ, ଭାଇ, ମୁଁ, ଆମେ ଚାରିଜଣ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ। କୁହନ୍ତି କି ମା ମହାକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ବହୁତ ଲୋକ ବହୁତ ମାନସିକ ନେଇ ତାଙ୍କ ପାଖକୁ ଆସିଥାନ୍ତି, ବହୁତ ଆଶା, ବହୁତ ଅଭିଳାଷ ନେଇକି। ଯେମିତିକି କୁହାଯାଏ, ଯଦି କାହାର କିଛି ଚୋରି ହେଇଯାଇଥାଏ ବା ହଜି ଯାଇଥାଏ, ମାଆଙ୍କ ପାଖରେ ମାନସିକ କରିବା ଦ୍ୱାରା ମା ସେସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ଦେଖେଇ ଦେଇଥାନ୍ତି। ଆଉ ଯେମିତିକି ଧରାଯାଉ କିଏ କିଛି ଚୋରି କରିକି ନେଇଯାଇଛି ତ ସେ ଆଣିକି ଦେଇଦେବ। ଆଉ ଯଦି କିଏ କିଛି ସେ ଯଦି ରିଟର୍ଣ୍ଣ ନ ବି କରେ, ତାହେଲେ ତାର କିଛି ନା କିଛି ତ ଅସୁବିଧା ହେବ, ମା ସାଙ୍ଗେ ସାଙ୍ଗେ ଦେଖେଇ ଦେବେ। ଏଇଟା ହେଉଛି ମାଆଙ୍କର ବହୁତ ବଡ଼ ଗୋଟେ, କୁହନ୍ତି ସମସ୍ତେ କି ଏଇଟା ଅଛି ମାଆଙ୍କର ଗୋଟେ କରୁଣା। ସେଥିପାଇଁ ମାଆଙ୍କୁ ସମସ୍ତେ ବହୁତ ମାନନ୍ତି ଆଉ ମାଆଙ୍କ ପାଖକୁ ଯାଆନ୍ତି। ମା ମହାକାଳୀଙ୍କୁ ଦେଖିବା, ଆମେ ତ ଆଗରୁ କେବେ ଯାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ତେବେ ଗଲା ପରେ ଜଣା ପଡ଼ିଯିବ କି ସେ ଜାଗାଟା ଦେଖିବା ପାଇଁ କେତେ ସୁନ୍ଦର। କିନ୍ତୁ ଆଖପାଖ ଲୋକଙ୍କଠୁ ଆମେ ଏଇଆ ଶୁଣିଛୁ କି ବଣ ଜଙ୍ଗଲ ଘେର ମଧ୍ୟରେ ମା ମହାକାଳୀ ଅଛନ୍ତି। ତେବେ ଆପଣମାନେ ଭାବୁଥିବେ କି ଆପଣ କେମିତି ଓ କେଉଁ ବାଟରେ ଯିବେ ତାକି ତା ଆପଣମାନେ ମହାକାଳୀଙ୍କୁ ଦେଖିପାରିବେ। ଆପଣ ଯଦି କଟକ ଜିଲ୍ଲାର ବାସିନ୍ଦା ହୋଇଥାନ୍ତି, ତେବେ ତ ବହୁତ ଭଲ କଥା। ଆଉ ଯଦି ଅନ୍ୟ କୌଣସି ଜାଗାରୁ ବି ହେଇଥାନ୍ତି, ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯିବା ପାଇଁ କୌଣସି ଅସୁବିଧା ନାହିଁ। କାରଣ ଆପଣ ଦେଖନ୍ତୁ କି କେତେ ସୁନ୍ଦର ରାସ୍ତା, ରାସ୍ତା ଏକଦମ ବଢ଼ିଆ, ଆବଡ଼ା ଖାବଡ଼ା କିଛି ବି ନାହିଁ। ଏମିତି ତ ଜଙ୍ଗଲ ଏରିଆ ବହୁତ ମାନେ ରାସ୍ତା ହେଇନଥାଏ, ବଟ୍ ଏଠି ରାସ୍ତା ବହୁତ ଭଲ ହେଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଭାୟା ଚମ୍ପେଶ୍ୱର, ଜଷ୍ଟ ତା ଆଗକୁ ଆସିଲେ ମା ମହାକାଳୀଙ୍କର ପୀଠ ଅଛି। ଆପଣମାନେ ଦେଓଝର ଯାଇଥିବେ। ଦେଓଝର ରାସ୍ତାରେ ଯେମିତିକି ଆମର ଓଲଭ ବାଟେ ଆସିଲେ ବି ମା ମହାକାଳୀଙ୍କ ଦର୍ଶନ ଆପଣ କରିପାରିବେ, ବଟ୍ ସେଥିପାଇଁ ଆପଣଙ୍କୁ ବହୁତ ସାରା ବୁଲା ରାସ୍ତା ପଡ଼ିବ। ଏଇ ରାସ୍ତାଟା ହେଉଛି ବହୁତ ଭଲ, ବହୁତ ସହଜରେ ଆପଣମାନେ ଯାଇକି ପହଞ୍ଚି ପାରିବେ। ଆଉ ଆପଣଙ୍କୁ ବହୁତ ମାନେ କମ୍ ବାଟ ପଡ଼ିବ, ପେଟ୍ରୋଲ ବହୁତ କମ୍ ଖର୍ଚ୍ଚ ହେବ। ତେବେ ଆପଣ ଏମିତି ଗୋଟେ ଜାଗାକୁ ନିଶ୍ଚୟ ଆସନ୍ତୁ। ସହରର ଗୋଟେ ପରିବେଶ ଅପେକ୍ଷା ଗାଁର ଏଇ ଶାନ୍ତ ସରଳ ପରିବେଶଟି ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ପାହାଡ଼, ଦୂରରୁ ଏତେ ସୁନ୍ଦର ଦେଖାଯାଉଛି କି ଏମିତି ଇଚ୍ଛା ହେଉଛି କାଶ ମୁଁ ସେ ପାଖକୁ ଯାଆନ୍ତି। ଦେଖନ୍ତୁ, ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର, ବହୁତ ହି ଶାନ୍ତ ପରିବେଶ। ଏତେ ଶାନ୍ତ ପରିବେଶ ଆପଣ କେଉଁଠି ପାଇବେନି। ମାଆଙ୍କ ପାଖକୁ ଗଲେ, ଲୋକ କହୁଛନ୍ତି କି ମାଆଙ୍କ ପାଖକୁ ଗଲେ ଆଉ ସେଠୁ ଆସିବା ପାଇଁ ଇଚ୍ଛା ହେବନି, ବଟ୍ ଆମେ ତ କେବେ ଯାଇନୁ, ଏଇଟା ପ୍ରଥମ ଥର ପାଇଁ। ତେବେ ଚାଲନ୍ତୁ ଯିବା, ଦେଖିବା କି ସେଠି କେମିତି କ'ଣ, କେମିତି ମନ୍ଦିର ହେଇଛି, ମାଆଙ୍କୁ ଦେଖିବା, ସବୁ କିଛି ଦେଖିବା, ବୁଲାବୁଲି କରିବା, ତାପରେ ଆସିବା। ମୋ ବାବା ଗାଡ଼ି ଚଲାଉଛନ୍ତି, ବୋଉ ଆଉ ଭାଇଙ୍କୁ ପଛରେ ଆମେ ଛାଡ଼ି ଦେଇଛୁ। ଆମେ ବହୁତ ସ୍ପିଡ଼ରେ ଚାଲିଛୁ। ଦେଖନ୍ତୁ, ଏମାନେ ଯେଉଁମାନେ ଆସୁଛନ୍ତି, ଏମାନେ ବି ମହାକାଳୀଙ୍କ ପାଖକୁ ଯାଇଥିଲେ, କାରଣ ମହାକାଳୀ ମନ୍ଦିର ପରେ ପରେ କୌଣସି ଗାଁ ନାହିଁ। ଯାହା ମାଆଙ୍କ ମନ୍ଦିର ପୂର୍ବରୁ ଗାଁ ପଡ଼ିବ ସେତିକି ବାସ୍। ଏମିତି କୁହାଯିବ କି ମନ୍ଦିର ମାନେ ଗାଁ ଶେଷରେ ମାଆଙ୍କର ମନ୍ଦିର ଅଛି। ବହୁତ ସୁନ୍ଦର ଜାଗା, ଆପଣ ଥରେ ନ ଆସିଲେ କେବେ ବି ବିଶ୍ୱାସ କରିବେନି। ଦେଖନ୍ତୁ, ମୋତେ ତ ଇଚ୍ଛା ହେଉଥିଲା କି କାଶ ମୋ ବାବାଙ୍କୁ କୁହନ୍ତି ତମେ ଗାଡ଼ି ରଖ ଆଉ ମୁଁ ଯିବି ସେ ଆଉ ପାହାଡ଼ ପାଖରେ ଗୋଟେ ଫଟୋ ଉଠେଇକି ଆସିବି। ଏତେ ସୁନ୍ଦର ଲାଗୁଥିଲା ସେସବୁ। ଦେଖନ୍ତୁ, ଗୋଟେ ଛୋଟ ପୋଖରୀ ଟାଇପ୍ର ଏଇଟା, ବର୍ଷା ପାଣି ଜମା ହେଇକି। ୱାଓ! ଆଉ ସେଇ ଯେଉଁ ପାଣି ଉପରେ ପାହାଡ଼ ଆଉ ବାଦଲର ଯେଉଁ ପ୍ରତିବିମ୍ବ। ଲାଜବାବ। ଇଏ ଗୋଟେ ମଶାଣି ପଡ଼ିଲା ବାଟରେ, ମାନେ ଗାଁର ବହୁତ ଦୂରରେ ଅଛି। ତା ପାଖାପାଖି ତ କୌଣସି ଗାଁ ନଥିଲା, ଏବେ ପର୍ଯ୍ୟନ୍ତ ବି କୌଣସି ଗାଁ ଆସିନି। ଆମେ ବାସ୍ ଜଙ୍ଗଲ ରାସ୍ତା ଦେଇକି ହିଁ ଗଲା ପରିକା ଯାଉଛୁ, ଯେଉଁକି ଚାରିପଟେ ଖାଲି ଫସଲ, ଯେମିତି ଧାନ ହଉ ବା ମୁଗ ବିରି। ଦେଖନ୍ତୁ କେତେ ବଡ଼ ଗୋଟେ ପଦ୍ମ ପୋଖରୀ ପଡ଼ିଲା, ମାନେ ଆଖି ପାଉନି ଏ ପଦ୍ମ ପୋଖରୀକୁ, କେତେ ସୁନ୍ଦର ଦେଖାଯାଉଛି ଏ ପୋଖରୀଟା। ଆଉ ପଦ୍ମ ଫୁଲ ବି ଫୁଟିଛି, ବଟ୍ ଦେଖାଯାଉନି ଠିକ୍ସେ, ଯେହେତୁ ମୁଁ ରାସ୍ତାରେ ଗଲା ସମୟରେ ଭିଡ଼ିଓ କରୁଛି ସେଥିପାଇଁ ଦେଖାଯାଉନି। କିନ୍ତୁ ଏସବୁ ଲୋକେସନରେ ରିଲ୍ କରିବା, ଫଟୋ ଉଠାଇବା ତ ବେଷ୍ଟ। ସହରର ଏସବୁ ପରିବେଶ ଅପେକ୍ଷା ଏ ପରିବେଶଟା ବହୁତ ହି ସୁପର। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି କି ଖାରଡ଼ ଗାଁର ନିକଟରେ ଅବସ୍ଥିତ ହେଉଛନ୍ତି ମା ମହାକାଳୀ। ଆପଣମାନେ କେବେ ଯଦି ଆସିବେ ତେବେ ସେଇ ରାସ୍ତା ଦେଇକି ଆସିବେ। ଆପଣ ଗୁଗୁଲ୍ ମ୍ୟାପ୍ ଦେଖିକି ଆସିପାରିବେ, ନଚେତ୍ ପାଖ ମାନେ ଯିବା ଆସିବା ପାଖରେ ଲୋକଙ୍କୁ ପଚାରିକି ଆସିପାରିବେ। ଦେଖନ୍ତୁ ହନୁମାନ ମୂର୍ତ୍ତି ଦେଖାଗଲାଣି, କେତେ ବଡ଼ ଆଉ କେତେ ସୁନ୍ଦର ମୂର୍ତ୍ତି ହେଇଛି। ବଟ୍ ମୂର୍ତ୍ତି ପ୍ରତିଷ୍ଠା ହେଇନାହାନ୍ତି, ସେ ହେବେ। ଆମେ ଏବେ ବ୍ରିଜ୍ ଦେଇକି ଯାଉଛୁ। ସେ ଦୂରରେ କ'ଣ ଅଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ତ ଗୋଟେ ଅଛି ଯେଉଁଟାକି ମୁଁ କହିପାରୁନି, କାରଣ ମୋତେ ଦୂରରୁ ଏତେ ଠିକ୍ସେ ଦେଖାଯାଉନି। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ମୁଁ ଜାଣିନି କି ସେ ଦୂରରେ କ'ଣ ଅଛି। ଆମେ ତ ପାଖକୁ ଗଲେ ହିଁ ଜାଣିପାରିବା। କିନ୍ତୁ ଦେଖନ୍ତୁ ବହୁତ ଲୋକ ଆସିଥିଲେ। ଆମେ ଗାଁ ଦେଇକି ଆସିଲା ସମୟରେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ବହୁତ ଲୋକ ଆସୁଥିଲେ। ଦେଖନ୍ତୁ ଯଦି ଆପଣମାନେ ମନ୍ଦିରକୁ ଆସୁଛନ୍ତି, ଏଠି ବହୁତ ସାରା ଯେମିତିକି ପୂଜା ସାମଗ୍ରୀ ଦୋକାନ ଅଛି, ପୂଜା ସାମଗ୍ରୀ ଯାହା ବି ଜିନିଷ ଦରକାର। ଆଉ ଆପଣମାନେ ଭୋଗ ଡାଲା କିମ୍ବା ଫୁଲ କିଛି ବି ନ ନେଇକି ଗଲେ କିଛି ଅସୁବିଧା ନାହିଁ, କାରଣ ସେଠି ସବୁ କିଛି ଅଛି। ଦେଖନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ, ବାବା ବୋଉ ଯାଉଛନ୍ତି। କେତେ ସୁନ୍ଦର, ୱାଓ। ସତେ ଏଇସବୁ ଜାଗାକୁ ଆସିବାର ଗୋଟେ ଗୋଟେ କୁକୁଡ଼ା କେମିତି ପୁରା ନିର୍ଭୟରେ ବୁଲୁଛି। ଯେମିତି କୁହନ୍ତି ନିଜ ଗଳିରେ ବିଲେଇ ବି ବାଘ ହେଇଥାଏ, ଠିକ୍ ସେମିତି ମା କାଳୀଙ୍କ ପାଖରେ ଆପଣମାନେ ଏଠି ଯେତେ ବି ଦେଖିବେ କୁକୁଡ଼ା ବା ଛେଳି, ସେସବୁ ମାଆଙ୍କୁ ସମର୍ପଣ କରାଯାଇଥାଏ। ମାନେ କେହି କେହି ମାନସିକ ରଖିଥାନ୍ତି ଓ ଯଦି ସେମାନଙ୍କର ମାନସିକ ପୂରଣ ହୁଏ ଆଉ ସେସବୁ ମାଆଙ୍କ ନାଁରେ ଛାଡ଼ି ଦେଇକି ଯାଇଥାନ୍ତି। ତେଣୁ ତାଙ୍କୁ ଧରିବା ବା ଖାଇବା ଆଦୌ ଠିକ୍ କଥା ନୁହେଁ। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ମାଆଙ୍କୁ, ସତେ ଯେମିତି ମା ଚାଲି ଆସୁଛନ୍ତି। ଦୁଇପଟେ ଦୁଇଟା ଖଣ୍ଡା, ତ୍ରିଶୂଳ, ଭିତରେ ନନା ବି ଅଛନ୍ତି, ପୂଜା କରୁଛନ୍ତି। ଦେଖନ୍ତୁ ନନା ପାଣି ଧରିଛନ୍ତି ହାତରେ। ଏବେ ସେ ଆମ ପରିବାର ପାଇଁ ମାଆଙ୍କ ପାଖରେ ପୂଜା କରିବେ। ଦେଖନ୍ତୁ କେମିତି କରୁଛନ୍ତି, ପାଣି ଦେଉଛନ୍ତି ପ୍ରଥମେ। ଏବେ ବୋଉ ବେଢ଼ା ପରିକ୍ରମା କରିବ, ଠାକୁରଙ୍କୁ ଦର୍ଶନ କରିବ। ଦେଖନ୍ତୁ ସାଇଡ଼୍ରେ 3ଟା ଘୋଡ଼ା ଅଛନ୍ତି। ଏସବୁ ବି ମାଆଙ୍କ ପାଖରେ ମାନସିକରେ ଦିଆଯାଇଥାଏ। ବହୁତ ଲୋକ ଯଦି ମାନସିକ ପୂରଣ ହୁଏ ତେବେ ଦେଇଥାନ୍ତି। ଦେଖନ୍ତୁ ପାର୍ଶ୍ୱ ଦେବାଦେବୀ ମାଆଙ୍କର ସାଇଡ଼୍ରେ ଯେଉଁ ଠାକୁର ଠାକୁରାଣୀ ଥାଆନ୍ତି, ଏମାନେ ସେସବୁ। ଅବଶ୍ୟ ମୁଁ ସବୁ ଠାକୁରଙ୍କର ନାଁ କହିପାରିବିନି, କାରଣ ମୁଁ ଜାଣିନି। କିନ୍ତୁ ସବୁକିଛି ବହୁତ ହି ସୁନ୍ଦର ଏଠି, ବହୁତ ଶାନ୍ତ ପରିବେଶ। ନା ଗାଡ଼ି ମଟରର ସାଉଣ୍ଡ ଅଛି, ନା ବେଶୀ ପଲ୍ୟୁସନ୍ ଅଛି। ଯେହେତୁ ଏତେ ଗଛପତ୍ର ଅଛି ଏଠି, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏକଦମ ବଢ଼ିଆ ଲାଗୁଛି। ତା ଉପରେ ପୁଣି ମନ୍ଦିର ଜାଗା, ମାଆଙ୍କର ସ୍ଥାନ। ଦେଖନ୍ତୁ ମାଆଙ୍କର ଚଣ୍ଡୀ ଅବତାର, କାଳୀ ଅବତାର, ରୁଦ୍ର ଅବତାର, ପ୍ରତ୍ୟେକଟି ଅବତାରଙ୍କର ଏଠି ମୂର୍ତ୍ତି ଗୋଟେ ଗୋଟେ ଅଛି, ପୂଜା ପାଉଛନ୍ତି ସେସବୁ। ଗାଁର ଆଖପାଖ ଲୋକ ତ ବହୁତ ବିଶ୍ୱାସର ସହ ମାଆଙ୍କ ପାଖକୁ ଆସିଥାନ୍ତି, ବହୁତ ହି ବିଶ୍ୱାସର ସହ। ଦେଖନ୍ତୁ, ଇଏ ବୋଧେ ମାଆଙ୍କର କାଳୀ ରୂପ। ଇଏ କେଉଁ ରୂପ ମୁଁ କହିପାରିବିନି। ଇଏ ବି କ'ଣ ମୁଁ କହିପାରିବିନି, କାରଣ ମୁଁ ମାଆଙ୍କର ଏତେ ସାରା ରୂପକୁ ତ ଜାଣିନି। ମୋତେ ଲାଗୁଛି କି ସବୁ କିଛି ଏକା ଟାଇପ୍ର ହିଁ। ଆଉ ଇଏ ତ ଗଣେଶ ଠାକୁର। ଦେଖନ୍ତୁ, ସେତିକ ସରିଗଲା। ଏତିକ ହେଉଛି ମନ୍ଦିରର ପଛପଟ ଏରିଆଟା। ମନ୍ଦିର ସାଇଡ଼୍ରେ ଗୋଟେ ବଡ଼ କଇଁଆ ଗଛ ଅଛି ଦେଖନ୍ତୁ, ଯେଉଁଟା ଗୋଟେ ବଡ଼ ବରଗଛଟେ ବି ଅଛି, ଯାହାର ଛାଇ ପଡ଼ୁଛି। ଏଇ ଗଛଟା ବରଗଛ। ଦେଖନ୍ତୁ, କୁକୁଡ଼ା ଗୁଡ଼ାକ ବି ମାନେ ବଢ଼ିଆ ଭାବରେ ବୁଲୁଛନ୍ତି। ଅଲଗା ସମୟରେ ଯଦି କୁକୁଡ଼ା ଗାଁ ଗହଳିରେ ବୁଲୁଥିବେ, ତାହେଲେ ପିଲା ହୁଅନ୍ତୁ ବା ବଡ଼ ହୁଅନ୍ତୁ, ତାକୁ ଚୋରି କରିକି ଆଣିକି ଖାଇଦିଅନ୍ତି। ବଟ୍ ଏଠି ସେମିତି ହେଇପାରିବନି। ଯେହେତୁ ମାଆଙ୍କ ନାଁରେ ଏସବୁ ଲୋକ ଛାଡ଼ିଛନ୍ତି ତାଙ୍କ ମାନସିକ ପୂରଣ ହେବା ପରେ, ତେଣୁ ଏଠି ଥିବା କୌଣସି କୁକୁଡ଼ା, ଛେଳିକୁ କେହି ବି ନିଅନ୍ତିନି, କାରଣ ମା ବହୁତ ପ୍ରତ୍ୟକ୍ଷ। ଯଦି ଏମିତି କରାଯାଏ, ତେବେ ମହାପାପ ହେବ, ମା ରୁଷ୍ଟ ହେବେ। ଆଉ ମାଆଙ୍କର ମାନେ ମା ବହୁତ ରାଗିଯିବେ, ଯେଉଁଟାକି କେବେ ବି ଠିକ୍ ନୁହେଁ। କୌଣସି ମଣିଷ ତ ଏମିତି କରନ୍ତିନି, ବଟ୍ ଯଦି କେହି ନ ଜାଣିଥାନ୍ତି ବି, ଏସବୁ ଭୁଲ କରିବାଟା ଠିକ୍ ନୁହେଁ। ଠାକୁରଙ୍କର ଜାଗା। ଏମିତି ତ ଯେହେତୁ ପ୍ରତ୍ୟେକଟି ଦେବୀ ମାଆଙ୍କ ପାଖରେ ଲାଗିଥାଏ ଆମର ବଳି, ଏବେ ସେଇ ପ୍ରଥାଟା ଚାଲିଛି। ବଳି ନ ପକେଇକି ତାକୁ ଛାଡ଼ି ଦେଉଛନ୍ତି ଠାକୁରଙ୍କ ନାଁରେ, ସେ ତାଙ୍କର ବୁଲୁଥାଏ। ଏବେ ମୁଁ ଛାତ ଉପରକୁ ଚଢ଼ୁଛି। ମୁଁ ଜାଣିନି ସେପଟେ କ'ଣ ଅଛି। ତେବେ ଚାଲନ୍ତୁ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ନୀଳ ନୀଳ ଆକାଶ। ଆରେ ୱା, କେତେ ସୁନ୍ଦର! ଆପଣମାନେ ବି ଦେଖନ୍ତୁ କି କେତେ ସୁନ୍ଦର ଲାଗୁଛି, ପୁରା ମନଲୋଭା। ଆଉ ତା ଉପରେ ପୁଣି ପାହାଡ଼, ସେଥିରେ ଅଧା ଛାଇ ଅଧା ଖରା। ସେଠି ପାଖପାଖି ଗାଁ ପିଲାମାନେ ବି ଖେଳୁଛନ୍ତି। ଏବେ ଆମେ ଆସିବୁ। ମୁଁ ଆପଣମାନଙ୍କୁ କହୁଥିଲି କି ଦୂରରେ କ'ଣ ଅଛି ଦେଖାଯାଉନି, ଗୋଟେ ହ୍ୱାଇଟ୍ କଲର୍ର। ଏବେ ଆମେ ସେଇଠିକି ଯିବା ଆଉ ଦେଖିବା କି ସେ ହ୍ୱାଇଟ୍ କଲର୍ର ଯେଉଁଟା ଦେଖାଯାଉଥିଲା, ସେଇଟା କ'ଣ ଆକ୍ଚୁଆଲିରେ। ଜଣା ତ ପଡ଼ୁନଥିଲା, କାରଣ ଏତେ ଗଛ ପତ୍ର ତ ତା ଆଡ଼ୁଆରେ ରହିଯାଉଥିଲା, ମାନେ ତା ଗଛର ସାମ୍ନାରେ ରହିଯାଉଥିଲା। ମାନେ ସେ ସବୁ ସାମ୍ନାରେ ଗଛ ରହିଯାଉଥିଲା, ତେଣୁ ଦେଖି ହେଉନଥିଲା। ଆମେ ଯିବା। ଆରେ ୱାଓ, କେତେ ବଡ଼ ଶିବଙ୍କର ମୂର୍ତ୍ତି! ଦୂରରୁ ଯେଉଁଟା ହ୍ୱାଇଟ୍ କଲର୍ ଦେଖାଯାଉଥିଲା, ସେଇଟା ହେଉଛି ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି। ପାଖାପାଖି ବୋଧେ 20 ଫୁଟ ତ ଉପରକୁ ନିଶ୍ଚୟ ହେବ। ମୁଁ ଠିକ୍ସେ କହିପାରୁନି, ବଟ୍ କେତେ ସୁନ୍ଦର ଲାଗୁଛନ୍ତି। ମାନେ ପାହାଡ଼କୁ କାଟିକି ତାକୁ ଏତେ ସୁନ୍ଦର ମୂର୍ତ୍ତି ଗୋଟେ ତିଆରି କରିବା, ଏଇଟା ଗୋଟେ ଛୋଟ କଥା ନୁହେଁ। ଆପଣମାନେ ବି ଜାଣିପାରୁଥିବେ। ଯିଏ ଜଣେ ସାଇଡ଼୍ରେ ବସିଛନ୍ତି, ସେ ଗାଈ ଚରାଇବାକୁ ଆସିକି ଗାଈକୁ ଛାଡ଼ି ଦେଇକି ସେଇଠି ବସିଛନ୍ତି। ଆଉ ସେ ଆମକୁ କହିଥିଲେ କି ଠାକୁର ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନାହାନ୍ତି, ସେଥିପାଇଁ ବୋଧେ କିଛି କଲର୍ କରିନାହାନ୍ତି, ସେମିତି ଛାଡ଼ି ଦେଇଛନ୍ତି। କିନ୍ତୁ ପ୍ରତିଷ୍ଠା ହେଲା, ମାନେ କଲର୍ ହେଲା ପରେ ନିଶ୍ଚୟ ପ୍ରତିଷ୍ଠା ହେବ। ପୁରା କମ୍ପ୍ଲିଟ୍ ହେଇନି। ଆଉ ଦେଖନ୍ତୁ ତା ସାଇଡ଼୍ର ଏସବୁ ଦୃଶ୍ୟ। ମାନେ ମନ୍ଦିରଠୁ ତ କିଛି ଦୂରରେ ଅଛି ଏ ଜାଗାଟା। ଦେଖନ୍ତୁ, ସେଠି ବାବା ବୋଉ ବି ଅଛନ୍ତି। ଆମେ ଫଟୋ ଉଠେଇବୁ। ମୁଁ ଯାଉଛି ସେ ଗଛ ଉପରେ ବସିକି ଡେଇଁବି। ଜଣେ ଗାଈ ଚରାଇବା ପାଇଁ ଆସିଥିଲେ, ସେ ବି ସେଇଠି ବସିଥିଲେ, ତ ମୁଁ ଭାବିଲି ମୁଁ ବି ବସିବି। ତ ସେ ଯେମିତି ପଳେଇଲେ, ମୁଁ ଚାଲିଗଲି ଗଛ ଉପରକୁ। ମୁଁ କହିଲି, ଯାଉଛି ମୁଁ ଗଛରେ ଚଢ଼ିକି ଡେଇଁବି। ଦେଖନ୍ତୁ ମୁଁ କେମିତି ଡେଉଁଛି। ଯିବା ପୂର୍ବରୁ ମୁଁ ଏ ଲୋକେସନ୍ର ପୁରା ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି କି କେତେ ସୁନ୍ଦର ଏଇ ଜାଗା। ସତରେ, କେତେ ସୁନ୍ଦର ଏସବୁ, ପୁରା ଶାନ୍ତ ପରିବେଶ। ପ୍ରକୃତିର ଗୋଟେ ସୁନ୍ଦର ରୂପ, ବହୁତ ସୁନ୍ଦର ଜାଗାଟେ। ଆପଣମାନେ ନିଶ୍ଚୟ ଥରେ ବୁଲିବା ପାଇଁ ଆସନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ମା କାଳୀଙ୍କର ମନ୍ଦିର ପଛପଟଟା ଏଇଟା। ମୋ ଭାଇ ଆଗରେ ପଳେଇଲାଣି ଆଉ ଜଲ୍ଦି ଆସିବା ପାଇଁ ବି କହୁଛି। ବୁଲି ବୁଲି ଚାହୁଁଛି କି ଜଲ୍ଦି ଆସେ। ଦେଖନ୍ତୁ, ଏଇଟା କେତେ ବଡ଼ କଇଁଆ ଗଛ ଆଉ ଗଛରେ କଇଁଆ ବି ବହୁତ ହେଇଛି। ଅଲମୋଷ୍ଟ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଫେରିବା। ବର୍ଷା ବି ଆସିଲାଣି। ଯଦି ବର୍ଷା ହେଇଯିଗଲା ବାଟରେ, ସରିଗଲା କଥା, ଓଦା ହେବାକୁ ପଡ଼ିବ, ପୁଣି ଥଣ୍ଡା। ବାପରେ! ବର୍ଷା ନ ହେବା ପୂର୍ବରୁ ଆମକୁ ଯାଇକି ଘରେ ପହଞ୍ଚିବାର ଅଛି। ତ ଚାଲ ଯିବା।